ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଧ ଦଶମ ଅଧ୍ୟାୟ। ନାରଦ ଉବାଚ। ବିଷ୍ଣୁର ବର ଲୋଭ ଶୁଣି ମନେ ବିଚାରେ ଭକ୍ତମଣି, ଭକ୍ତି ଯୋଗକୁ ବିଘ୍ନ ପ୍ରାୟେ ମଣି ପ୍ରହ୍ଲାଦ କଲା ଭୟେ। ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ପ୍ରହ୍ଲାଦ ଉବାଚ। ଭୋନାଥ ଶୁଣ ଚକ୍ରଧର ବର ପ୍ରସଙ୍ଗେ ମୋର ଡର, କାମେ ଆସକ୍ତ ପ୍ରାୟେ ମଣି ବର ଯାଚିଲୁ ଚକ୍ର ପାଣି। ସ୍ୱଭାବେ କାମେ ମୁଁ ଆସକ୍ତ ବର ଲୋଭରେ ମୋହୁ ଚିତ୍ତ, ମୋହର ମନ ତୋର ପାଦେ ତୁ ମୋତେ ନକଳ୍ପ ପ୍ରମାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରେ, କାମେ ଭ୍ରମାଇ ଭୃତ୍ୟ ଚିତ୍ତ ଜାଣଇ ଭକ୍ତ କିୟ ଭକ୍ତ। ସଂସାର ବୀଜ ହୃଦ ଗ୍ରନ୍ଥି ତେଣେ ଭ୍ରମାଉ ମୋର ମତି, ସେ କଥା ଭଲେ ଜାଣେ ମୁହିଁ ଏଣୁ ଅନ୍ୟଥା ନ ଘଟଇ। ତୋତେ ଆରାଧି ପ୍ରାଣୀ ଯେବେ ତୋର ଆଶିଷ ଚିତ୍ତେ ଭାବେ, ଭୃତ୍ୟ ଲକ୍ଷଣ ତା ନ ଜାଣେ ଯେ ଆତ୍ମା ହିତ ନ ପ୍ରମାଣୀ। ବଣିଜ ସ୍ୱଭାବ ତାହାର, ବଣିକ ସ୍ୱଭାବ ତାହାର, ସେ କାହିଁ ତରିବ ସଂସାର। ଯେ ପ୍ରାଣୀ ଇଷ୍ଟ ଆଶା କରେ ଭୃତ୍ୟ ନ ବୋଲିବ ତାହାରେ, ଯେ ସ୍ୱାମୀ ଭୃତ୍ୟେ କଷ୍ଟ ଦେଇ ତା ସ୍ୱାମୀ ପଣ ରହେ ନାହିଁ। ନିଷ୍କାମ ଭକ୍ତ ମୁହିଁ ତୋର ତୁ ନାଥ ଭକତ ସୋଦର, ରାଜାର ସେବକ ଯେ ସନେ ବଞ୍ଚଇ ଆଜ୍ଞା ଅଲଙ୍ଘନେ। ତଥାପି ତୋର ତୋଷ ଅର୍ଥେ ତୋ ବାକ୍ୟ ପାଳିବା ଉଚିତେ, ମାଗଇ ବର ତୋର ପାଦେ ଯେମନ୍ତେ ନ ପଡ଼େ ପ୍ରମାଦେ। ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେମନ୍ତେ, ଯେ କାମ ମୋର ହୃଦେ ରହି ବୃକ୍ଷ ରୋପଣ ପ୍ରାୟେ ହୋଇ। ପତ୍ର କୁସୁମ ଫଳ ଯେତେ ମୂଳ ସଙ୍କୁଳେ ଜଡ଼େ ଚିତ୍ତେ, ସେ ବୃକ୍ଷ ହୃଦରେ ନ ରହୁ ଭୋନାଥ ଏହି ବର ହେଉ। ଇନ୍ଦ୍ରିୟ ମନ ପ୍ରାଣ ସ୍ତୁତି ଆତ୍ମା ସ୍ୱଧର୍ମ ଧୃତି ମତି, ଲାଜ ସମ୍ପଦ ତେଜ ଜ୍ଞାନ ସତ୍ୟ ସନ୍ତୋଷ ବ୍ରତ ମାନ। ଯେ କାମେ ଏ ସର୍ବ ନସନ୍ତି ସେ କାମୁ ରଖ ଦାସରଥି, କାମ ସଂକଳ୍ପ ଯେତେ ଥାଇ ଯେ ଜନ୍ମେ ପ୍ରାଣୀ ତା ମୁଞ୍ଚଇ। ସେ ଜନ୍ମେ ମିଳେ ତୋ ସମୀପେ ତୋ ସମେ ଐଶ୍ୱର୍ଯ୍ୟ କଳ୍ପେ। ନମୋ ପୁରୁଷ ମହାତ୍ମନ ନୃସିଂହ ରୂପୀ ଭଗବାନ, ତୁ ବ୍ରହ୍ମ ପରମାତ୍ମା ତୁହି ତୁ ହରି ତୋତେ ମୁଁ ନମଇ। ଏମନ୍ତେ ପ୍ରହଲ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି। ନୃସିଂହ ଉବାଚ। କହନ୍ତି ପ୍ରଭୁ ଭଗବାନ ଶୁଣ ହେ ଭକତ ପ୍ରଧାନ, ଏକାନ୍ତ ଭକ୍ତ ଯେ ମୋହର ଏ ନିଶ୍ଚେ ତୋହର ବେଭାର। କେବେ ମୋ ଆଶିଷ ନ କଳ୍ପେ ଯେ ଭୋଗ ଇହ ପରଲୋକେ, ତୋର ସଦୃଶ ଭକ୍ତ ଯେତେ ନିଷ୍କାମେ ଛନ୍ତି ଏ ଜଗତେ। ତୁ ଏବେ ମୋର ବୋଲ କର ଏ ଯେତେ କାଳ ମନ୍ୱନ୍ତର, ଦୈତ୍ୟମାନଙ୍କ ମଧ୍ୟେ ରହି ଅତୁଲ୍ୟ ଭୋଗ ଭୁଞ୍ଜ ତୁହି। ତୁ ମୋତେ ସର୍ବଭୂତେ ଭଜ ଯଜ୍ଞ ଈଶ୍ୱର ରୂପେ ପୂଜ, କର୍ମ ବିନାଶୀ ଯୋଗ ବଳେ ସାଧଏ ଅବନୀ ମଣ୍ଡଳେ। ଶରୀର ଛାଡ଼ି କାଳ ବଳେ ପଶିବୁ ମୋ ପାଦ କମଳେ, ତୁ ଯେତେ ସ୍ତୁତି କଲୁ ମୋତେ ସଂସାର ତାରଣ ନିମନ୍ତେ। ରଜନୀ ଅନ୍ତେ ପ୍ରାତଃ କାଳେ ଆନନ୍ଦେ ହୃଦୟ ନିଶ୍ଚଳେ, ମୋତେ ସ୍ମରିବେ ତୋର ସଙ୍ଗେ ପାପ ନ ରହୁ ତାଙ୍କ ଅଙ୍ଗେ। ଅଶେଷ କର୍ମ ବନ୍ଧ ପାଶ ତକ୍ଷଣେ ହୋଇବ ବିନାଶ, ଏମନ୍ତେ ନର ହରି ବାକ୍ୟେ ଅସୁର ପୁତ୍ର ମନ ଶୋକେ। ପ୍ରହ୍ଲାଦ କର ଯୋଡ଼ି ପୁଣ କହେ ନୃସିଂହ ଅଗ୍ରତେଣ। ପ୍ରହ୍ଲାଦ ଉବାଚ। ଶୁଣ ହେ ପ୍ରଭୁ ଭଗବାନ ସକଳ ଭୂତେ ତୋର ସ୍ଥାନ,
ତୁ ବରଦାତାଙ୍କ ଈଶ୍ୱର ପିତାର ଅର୍ଥେ ମାଗେ ବର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି ତୋର ମହିମା ସେ ନ ଜାଣେ। ତୋତେ ନିନ୍ଦିଲା କୋପ ମନେ ବୋଲେ ଈଶ୍ୱର ମୁଁ ଭୁବନେ। ଭ୍ରାତ ମରଣେ କୋପ ବହି ତୋହର ମହିମା ନିନ୍ଦଇ। ତୋ ଭକ୍ତ ବୋଲି କରି ମୋତେ କ୍ରୋଧେ ହିଂସଇ ଅବିରତେ। ସେ ପାପୁ ପିତାଙ୍କୁ ଉଦ୍ଧର ଭୋନାଥ ମାଗେ ଏହି ବର। ଅମୃତ ପୂର୍ଣ୍ଣ ଦୃଷ୍ଟି ତୋର ପଡ଼ଇ ଯାହାର ଉପର। ପବିତ୍ର ଦୃଷ୍ଟି ଯାରେ ହୋଇ ଅଙ୍ଗେ ଦୂରିତ ନର ହଇ। ଏମନ୍ତେ ଶୁଣି ତା ବଚନ କହନ୍ତି ପ୍ରଭୁ ଭଗବାନ। ଭଗବାନ ବାଚ ପ୍ରହ୍ଲାଦ ଶୁଣ ମୋର ବାଣୀ ତୋ ପିତା ମୋହର କାରିଣୀ। କଶ୍ୟପ ମରିଚି ବିଧାତା ସହିତେ ଉଦ୍ଧରିଲୁ ପିତା। ଅପର କଳ୍ପେ ପିତୃ ଯେତେ ସର୍ବେ ପବିତ୍ର ତୋ ଚରିତେ। ତାହାଙ୍କ କୂଳେ ତୋର ଜନ୍ମ ତୁ କଲୁ ସକଳ ପାବନ। ମୋର ଭକତ ଯହିଁ ଥାଇ ସମଦରସି ଶାନ୍ତ ହୋଇ। ଜଗତେ ସାଧୁ ସେ ବୋଲାନ୍ତି ପତିତେ ପବିତ୍ର କରନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ ଯେ ଉଚ୍ଚ ନିଚେ ଦେହ ବହି। ମୋହର ଭାବେ ନିତ୍ୟେ ଥାନ୍ତି ନିଷ୍କାମ ଭାବେ ମୋତେ ଚିନ୍ତି। ଯେ ପୁଣି ଥାନ୍ତି ତାଙ୍କ ପଛେ ସେ ମୋର ଭକତ ପ୍ରତ୍ୟକ୍ଷେ। ତୁ ମୋର ଭକ୍ତ ମଧ୍ୟେ ସାର ମହିମା ବର୍ଣ୍ଣିଲୁ ମୋହର। ଏଣୁ ତୁ ବୈଷ୍ଣବ ବର ମୋର ବଚନ ଏବେ କର। ମୋର ଭକତ ଜନ ଯେତେ ଯତ୍ନ କରନ୍ତି ପିତୃ ଅର୍ଥେ। ପୁତ୍ର ସ୍ୱଧର୍ମ ଏବେ ଭାର ପିତାଙ୍କୁ ପ୍ରେତୁ କର ପାର। ମୋ ଅଙ୍ଗ ସ୍ପର୍ଶରୁ ତୋ ତାତ ସ୍ୱଭାବେ ହୋଇଛି ମୁକତ। ବେଦବାଦୀଙ୍କ ବାକ୍ୟ ଅର୍ଥେ ପିତୃତର୍ପଣ କର ତୀର୍ଥେ। ମୋ ପାଦେ ମନ କର ସ୍ଥିର ପିଣ୍ଡେ ତୁ ପିତାଙ୍କୁ ଉଦ୍ଧର। ନାରଦ ଉବାଚ ନୃସିଂହ ଆଜ୍ଞା ଘେନି ଶିରେ ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ହିରଣ୍ୟର ବଳା ପିତୃତର୍ପଣ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ ପ୍ରହଲ୍ଲାଦର ଅଭିଷେକେ। କ୍ଷିତି ମଣ୍ଡଳେ କଲେ ରାଜା ନୃପେ କରନ୍ତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା ଆନନ୍ଦ ମନେ ସେ ବିଧାତା। ସର୍ବଦେବଙ୍କୁ ଘେନି ସଙ୍ଗେ ମିଳିଲେ ନରସିଂହ ଆଗେ। ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟେ ସ୍ତୁତି କରେ। ବ୍ରହ୍ମା ଉବାଚ ଭୋ ଦେବ ଦେବଙ୍କର ବର ଅଖିଳ ଲୋକ ସୃଷ୍ଟି କର। ଭୂତ ଭାବନ ସର୍ବସିଦ୍ଧି ତୁ ନାଥ କରୁଣା ବାରିଧି। ଲୋକ ସନ୍ତାପି ଏ ଅସୁର ଭୋନାଥ କଲୁ ତୁ ସଂହାର। ମୋହର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ତୁ ନାଥ ତାହାକୁ ସଂହାରି ରଖିଲୁ ବେଦ ମାର୍ଗ ଶିରି। ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାକୁ ରଖିଲୁ ପିତା ମାରି ମରଣ ସଙ୍କଟୁ ଉଦ୍ଧରି। ଏ ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବେ ଯେତେ ନର। ସର୍ବସଙ୍କଟୁ ହେବେ ପାର ସ୍ମରଣେ ଫିଟିବ ଦୁସ୍ତର। ଏମନ୍ତେ ବ୍ରହ୍ମାର ସ୍ତବନ ଶୁଣି କହନ୍ତି ଭଗବାନ। ଭଗବାନ ଉବାଚ ଶୁଣି ବିଧାତା ମୋ ଉତ୍ତର ତପ ସନ୍ତୋଷେ ଯେ ବାବର। ଶୁଣ ବିଧାତା ମୋ ଉତ୍ତର ତପ ସନ୍ତୋଷେ ଯେ ବାବର। ତପ ସମାଧି ଯୋଗ ସାଧ୍ୟେ ନ ଦେବୁ ଅସୁରଙ୍କ ମଧ୍ୟେ। ଦୁଷ୍ଟ ପ୍ରାଣୀଙ୍କି ବରଦାନ ସର୍ପକୁ ଜହ୍ନେ କ୍ଷୀର ପାନ। ନାରଦ ଉବାଚ ବ୍ରହ୍ମାଙ୍କୁ ବୋଧି ଏ ବଚନ ଅଦୃଶ୍ୟ ହେଲେ ଭଗବାନ। ତକ୍ଷଣେ ଶୂନ୍ୟେ ବିଜେ କରି ଲାବଣ୍ୟ ରୂପେ ଦେବ ହରି।
जय शबद त्रिभुवने प्रह्लाद देखितो समने शिरनिवेशी ब्रह्मपादे नमिला परम आनन्दे सकल प्रजापतिगणे वन्दिला देवଙ୍କ चरणे संतोष होई पद्मजोनि संगे शपथ ऋषि घेनि प्रह्लादे स्थापि राजपदे दैत्य दानवଙ୍କର मध्ये आशीष देले देवगणे हस्त प्रसारी जणे जणे पूजिला ब्रह्मा आदि मूले इंद्रादि दश दिगपाले असुर पुत्र सुपूजिते सर्वे परमानंद चित्ते स्वस्थाने गले देवगण एबे हो धर्म सुत शुण जय विजय बेनि भाई विष्णु भुवन द्वारे थाई ब्रह्मा कुमार शाप फले जन्म लभिले दिति कोळे बईरी भाव हृदय भरी विष्णु द्रोहरे काल हरि हरिर हस्ते प्राण देई पुणी जन्मिले बेनि भाई राक्षसी गर्भे अवतार रावण कुंभकर्ण वीर सीता हरणे राम बाणे प्राण छाड़िले घोर रणे बईरी भावे चित्त देई संग्रामे मले बेनि भाई पुणिये धरणी मंडले जन्म लभिले राजकूले जे दंत वक्र शिशुपाल तेज स्वभावे अनर्गल वैरानुबंधे हरिदेहे साजुज्य लभिले समूहे एमन्ते दुष्ट राजा गणे विष्णु निंदिले रिपुपणे अन्ते पाइले विष्णु गति जे सने कीट पेशस्कृति जे प्राणी जे मन्ते भजई हृदय भक्ति भाव बही सेहि प्रकारे लभे गति जेह्ने गरिष्ठ वेद चेदिपति एबे हो शुण नृपवर हरि महिमा अगोचर जेबे पुछिलु मोते भावे से हरि चरित प्रस्तावे से सर्व प्रश्न तो अग्रते कहिलु यथाशक्ति मते ए कृष्ण कथा सुधारस आदि असुरंक विनाश प्रहल्लादर ए चरित स्वभावे महाभाग्यवंत ज्ञान विरक्ति भक्ति बळे रहिला कृष्ण पाद तळे विष्णुर सर्ग स्थिति अंत जे गुण कर्मानुवर्णित देवदानवंकर स्थान केबे नुहइना आन हरि भजन अविरत ए विष्णु जनंकर मत अशेष वैष्णव धर्म ए ज्ञान अध्यात्म वर्णना कृष्ण महिमा पुण्यवाणी जे नर श्रुति मार्गे शुणी लोके कहन्ति श्रद्धारसे सर्वदुरित ए विनाशे ए आदि पुरुषंक कला श्री नरसिंह रूप लीला असुर बध गति बाणी जे मुखे कहे कर्णे शुणी सन्थ जनक पुण्य कथा अशेष मुनि मध्ये गाथा प्रस्तावे शुणी जन मध्ये निर्भये जान्ति कृष्ण पादे तुजे पांडव कूले जात त्रैलोक्ये महाभाग्यवंत लोक निस्तारे मुनि गणे तोर भुवने अनुक्षणे मिलन्ति घेनि तोर भाव तो गृहे बसे पद्मनाभ जार महिमा देव गणे लोड़ी न पान्ति वेद बणे जे ब्रह्म निर्वाण दुर्लभ कैवल्य मोक्ष अनुभव से प्रिय सुहृद तोहर सोदर मातुल कुमर सकल आत्मा से पूजित अखिल गुरु दैवत ताहार महिमा वर्णने भव बिरंची आदि जने वस्तु बुद्धि रे भाव चिंती केवे वर्णी न पारंती मौने भक्ति जोगे भजी केवे न पारंती खोजी से वैष्णव जन गति तापादे रहु तोर मति
ସେ ହରି ତୋତେ ଦୟା କରୁ, ତୋ ଯଶ ଜଗତେ ବିସ୍ତାରୁ। ପୂର୍ବେ ଯେ ଦେବାସୁର ଯୁଦ୍ଧେ, ରୁଦ୍ରଙ୍କୁ ରଖିଲେ ପ୍ରମାଦେ। ସେ ତୋର କରୁ ସର୍ବଶୁଭ, ସର୍ବଦା ଲଭ ତାର ଭାବ। ଏ ବାଣୀ ମୁନି ମୁଖୁ ଶୁଣି, କପୋଳେ ଦେଇବେନି ପାଣି। ବୋଲେ ନାରଦ ମୁଖ ଚାହିଁ, ଭୋ ମୁନି କର ମୋତେ ତ୍ରାହି। ଯୁଧିଷ୍ଠିର ଉବାଚ କହ କେବଣ କାଳେ ହରି, ଈଶ୍ୱର ତ୍ରାସ ଦୂର କରି। ଅସୁର ବଳ କଲେ ନାଶ, ଯେ ହରି ଜଗତ ବିଶ୍ୱାସ। ଏମନ୍ତ ଧର୍ମସୂତ ବାଣୀ, ଶୁଣି କହନ୍ତି ବ୍ରହ୍ମ ମୁନି। ନାରଦ ଉବାଚ ପୂର୍ବେ ଯେ ଦେବାସୁର ଗଣେ, ଯୁଦ୍ଧେ ଜିଣିଲେ ଦେବଗଣେ। ଅସୁରେ ପଳାଇ ବିଷାଦେ, ମୟ ଦୈତ୍ୟ ପାଦେ। କାତରେ ପଶିଲେ ଶରଣ, ଭଗ୍ନ ସଂକଳ୍ପେ ବୀରଗଣ। ମୟ ଦୈତ୍ୟ ତାହା ଚାହିଁ, ଅସୁର ଗଣେ ଦୟା ବହି। ବିମାନ କଲା ତିନି ପୁର, ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ୍ୟ ଲୌହମୟ, ଦେଖି ତ୍ରିଦଶେ କଲେ ଭୟ। ଲକ୍ଷି ନ ପାରି ତାକୁ ଭଲେ, ତା ଗତି ଯିବା ଆସିବାରେ। ବିତର୍କୀ ନୋହେ ପରିଚ୍ଛଦ, ପୂରିତ ଅଶେଷ ଆୟୁଧ। ସେ ରଥେ ବସି ଦୈତ୍ୟ ଗଣେ, ଦେବଙ୍କୁ ଆବୋରିଲେ ରଣେ। ତିନି ଭୁବନ ଲୋକ ଶିରି, ନାଶନ୍ତି ବଇର ସୁମରି। ଆକୁଳେ ତ୍ରିଭୁବନ ଲୋକେ, ଶିବ ଭଜିଲେ ଅତିରେକେ। ଡାକନ୍ତି ରଖ ତ୍ରିଲୋଚନ, ତୋ ପାଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ, ଅସୁର ଭୟେ ପଳାଇଲୁ। ତ୍ରିପୁରେ ରହି ଅଲକ୍ଷିତେ, ପ୍ରଜା ନାଶିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋ ସମନ, ବୋଲନ୍ତି ମଧୁର ବଚନ। ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ, ହସ୍ତେ ଘେନିଲେ ଶରାସନ। ଶରସନ୍ଧାନେ ସେ ବିମାନେ, ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରଦ ତେଜୋମୟ, ପ୍ରକାଶେ ସୂର୍ଯ୍ୟ ରଶ୍ମି ପ୍ରାୟ। ଅଦୃଶ୍ୟ ପୁର ଦୃଶ୍ୟ ହୋଇ, ଭେଦିଲା ଅସୁରଙ୍କ ଦେହେ। ଶିର ହୃଦୟ କର ଛିଡ଼ି, ପଡ଼ିଲେ ମହି ତଳେ ମାଡ଼ି। ଜୀବନ୍ତେ ଭାଜିଲେ ଥୋକାଏ, ଘୋର ପ୍ରଚଣ୍ଡ ଶର ଘାଏ। ମୟ ଦଇତ ଦେଖି ତାହା, ଅସୁର ବଳେ କରି ଦୟା। ମିଳିଲା ଅସୁର ସମୀପେ, ପ୍ରବେଶ କଲା ସୁଧା କୂପେ। ଅମୃତ ରସ ଜଳ ସଙ୍ଗେ, ଲାଗିଲା ଅସୁରଙ୍କ ଅଙ୍ଗେ। ବଜ୍ରର ପ୍ରାଏ ଦେହ ଧରି, ଉଠିଲେ ଘୋର ନାଦ କରି। ପୁରେ ପ୍ରବେଶ ତତକ୍ଷଣ, ଦେଖି ଡରିଲେ ଦେବଗଣ। ଯୁଝନ୍ତି ନାନା ଶସ୍ତ୍ର ଘେନି, ଶବଦେ କମ୍ପଇ ମେଦିନୀ। ଭୟେ ପଳାଇ ଦେବଗଣ, ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖ, ଭଗ୍ନ ସଂକଳ୍ପ ଅତିରେକ। ବିମୁଖ ଦେଖିଣ ଶଙ୍କର, ଉପାୟ କଲେ ଚକ୍ରଧର। ବ୍ରହ୍ମାଙ୍କୁ ବତ୍ସାରୂପ କରି, କୃଷ୍ଣ ସୁରଭି ରୂପ ଧରି। ବଦନ ରସ କୂପେ ଭରି, ନିମିଷେ ପାନ କଲେ ହରି। ଯେତେ ଅସୁର ଜଗିଥିଲେ, ନିଷେଧି କେହି ନ ପାରିଲେ। ଚାହିଁ ଅସୁରଙ୍କ ବଦନ, ବୋଲଇ ମୟ ଜାତୁଧାନ। ଦେବ ଅସୁର କି ବା ନର, କର୍ମକୁ ନୁହନ୍ତି ଈଶ୍ୱର। ଯେ କର୍ମ ଅତି ବଳିୟାର, ସେ ନ ଜାଣଇ ଆତ୍ମା ପର। ସେ ନିଶ୍ଚେ ହାନି ଲାଭ କରେ, କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନର ହରି, ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ, ତେଜେ ବିରାଜେ ଅନର୍ଗଳ। ବିରକ୍ତି ଜ୍ଞାନ ଧର୍ମ ରୁଦ୍ଧି, ଯେ ତପ ବିଦ୍ୟା କ୍ରିୟା ଆଦି। ଏ ସପ୍ତ ଗୁଣ ସପ୍ତ ତେଜ, ରଥ ସାରଥି ମହାଧ୍ୱଜ।
ସାରଙ୍ଗ ଧନୁ ଦ୍ରୋଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଜଗନ୍ନାଥେ। ବର୍ମି ଆଚ୍ଛାଦି ଦେହ ହର करे ଧଇଲେ ଧନୁଶର। ମଧ୍ୟାହ୍ନ ସମୟେ ଶଙ୍କର ବିମାନେ ବିଜେ ରୋଷଭର। ଅନଳ ଗର୍ଭ ବାଣ ବିନ୍ଧି ସର୍ବ ଅସୁର ବଳ ଛେଦି। ତ୍ରିପୁର କଲେ ସେ ଦହନ ହରଷ ଦେବଙ୍କର ମନ। ବିମାନେ ଶତ ଶଙ୍ଖ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଘନେ। ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବରଷି ତତ୍କ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରାଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର। ବ୍ରହ୍ମାଦି ଦେବେ କଲେ ସ୍ତୁତି ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ଯେ କର୍ମ କଲେ ଏ ଜଗତେ ମୁନି ବର୍ଣ୍ଣନ୍ତି ତାହା ଗୀତେ। ଲୋକ ପାବନ ଯା ମହିମା ଏଣୁକେ କହୁ ଗୁଣ ସୀମା। ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଭଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ତ୍ରିପୁର ବିଜयो ନାମ ଦଶମୋଧ୍ୟାୟଃ।